ରବାବୁ ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ। ଯେଉଁ ବିଧାୟକ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ରବାବୁ, ଆପଣ ପୁରା ଶୁଣିନଥିବେ, ଶୁଣିବା ସମ୍ଭବ ନୁହେଁ, କିନ୍ତୁ ଯେତିକି ଆପଣ ଶୁଣିଲେ ଯେ ଡିଜିଙ୍କ ପାଖରେ ବସିକି ମୋଟୁ ପଠାଇଦେବି, ଫିଙ୍ଗିଦେବି, ମାନେ ସେ କହୁଛନ୍ତି ଫୋପାଡ଼ିଦେବି, ସେଇଠି ନେଇକି ମୋଟୁ ଜାଗାକୁ ଫୋପାଡ଼ିଦେବି, ଏହାକୁ ଆପଣ କେମିତି ଦେଖୁଛନ୍ତି? ନାଇଁ ଦେଖନ୍ତୁ, ମୁଁ ଯାହା ଯେତିକି ଶୁଣିଲି, ମୁଁ ଭାବୁଛି ସେ ଯେଉଁ ଏସଆଇଙ୍କର ଚରିତ୍ରଗତ ବ୍ୟବହାର ଯେତେ ଖରାପ ହେଲେ ମଧ୍ୟ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ, କିନ୍ତୁ ଜଣେ ବିଧାୟକ ଭାବୁଛି, ଜଣେ ବିଧାୟକ ସିଏ ମଧ୍ୟ କିଛି ସଂଯମତା ଅବଲମ୍ବନ କରିବା ଉଚିତ। ସିଏ କାହାକୁ କେଉଁଠି ପୋଷ୍ଟିଂ କରିଦେବେ ବା ଇଏ କରିବେ, ଏଭଳି ଗୋଟେ ବିଧାୟକ ଏଇଟା ଧମକ ଦେବାଟା ନିଶ୍ଚିତ ଭାବରେ ତା ସିଏ ବେଙ୍କାଶ ନିଶ୍ଚିତ ଭାବରେ ଜଣେ ସିନିୟର ବିଧାୟକ ହୋଇଗଲେଣି, ସିଏ ଛାତ୍ର ଜନତାରେ ଥିଲେ, ସିଏ ଯୁବ ଜନତାରେ ଅଛନ୍ତି। ମୁଁ ଯେତିକି ଜାଣିବାରେ ସିଏ ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି, ଯେଉଁଥିପାଇଁ ତାଙ୍କୁ ଦୁଇ ଦୁଇଟା ସଂଗଠନ ଦାୟିତ୍ୱ ଦେଇକି ଦୁଇ ଦୁଇ ଥର ବିଧାୟକ ହେଲେଣି ସିଏ। କଥା ହେଉଛି, ଏବଂ ଏ ସରକାରରେ ବିଶେଷ ଭାବରେ ନବୀନ ପଟ୍ଟନାୟକଙ୍କ ସରକାରରେ ଗୋଟେ ବଡ଼ କଥା ହେଉଛି ଯେ ପୋଲିସ ଫୋଲିସ ସିଷ୍ଟମରେ ବିଧାୟକମାନଙ୍କର ହସ୍ତକ୍ଷେପ ନାହିଁ ବୋଲି ଗୋଟେ ବାହାର ଧାରଣା ଅଛି, କିନ୍ତୁ ମୁଁ ଏଇ ଘଟଣା ଦେଖିଲା ପରେ ମୁଁ ଭାବୁଛି ଯେ ଏଇଟା ଗୋଟେ ଠିକ୍ ନୁହେଁ। କାହିଁକି ଜଣେ ଯେତେ ସବ୍ ଇନ୍ସପେକ୍ଟର ଯେତେ କଦର୍ଯ୍ୟ ଲୋକ ହେଲେ ମଧ୍ୟ ତା ବିରୁଦ୍ଧରେ ବହୁତ ଅଭିଯୋଗ ଥିଲେ ମଧ୍ୟ, ସିଏ ଅନେକ ଜନହିତ ବିରୋଧୀ କାର୍ଯ୍ୟ କରୁଥିଲେ ମଧ୍ୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିଧାୟକ ହାତରେ ବହୁତ ଅସ୍ତ୍ର ଅଛି। ବିଧାୟକ ସିଧାସଳଖ ଭାବରେ ଯେମିତି କହିଲେ ସିଏ ଡିଜି କହିପାରିବେ, ଏସ୍ପି କହିପାରିବେ, କହିପାରିବେ ସେଠିକି ଲୋକମାନଙ୍କୁ ମଧ୍ୟ କହିପାରିବେ, ତାଙ୍କର ସମସ୍ତ ମାଧ୍ୟମ ଅଛି, ସେ ବଳି ଯାଇପାରିବେନି। ଯେ ସବ୍ ଇନ୍ସପେକ୍ଟର ଜଣେ ପୁରାପୁରି ଭାବରେ ରବାବୁ ଯାହା ସେ ପାର୍ଥବାବୁ କହୁଥିଲେ, ବିଜେଡ଼ି ଯୁବନେତା, ସେ କହୁଥିଲେ ବିଭିନ୍ନ ସମୟରେ ସେ ଯେଉଁ ଥାନା ପୋଲିସ ବାବୁ ସେ ମଦ ପିଇକି ଥାନାରେ ଗଡ଼ନ୍ତି, ତ ଯଦି ଏମିତି ସେ ବ୍ୟବହାର କରୁଛନ୍ତି, ଲୋକ ଜନବିରୋଧୀ ବୋଲି କହୁଛନ୍ତି, ଏତେ କଥା ଯଦି ହେଉଛି, ଏ ଖବର ତ ନିହାତି ତାଙ୍କ ଉପର ଅଫିସରଙ୍କ ପାଖରେ ଥିବ, ସେଠି ଏସ୍ପି ଜାଣୁଥିବେ, ଡିଜି ଜାଣୁଥିବେ, ଆକ୍ସନ୍ ତ ସେମାନେ ନେବେ, ଧମକ ଦେବେ, ଇଏ କେତେ ଦୂର ଯଥାର୍ଥତା? ମୁଁ ଏକ୍ଜାକ୍ଟଲି କହୁଛି, ଯଦି ଏଇସବୁ ଜିନିଷ ଅଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ, ଇଏ ନିଧି ଦ୍ୱାରା ସେ ଏସ୍ପି କହିପାରିବେ, ଡିଆଇଜି କହିପାରିବେ, ଡିଜି କହିପାରିବେ ଏବଂ କରିପାରିବେ, ଏବଂ ଜଣେ ବିଧାୟକ ଚାହିଁଲେ ସେ ତ କାମ କରିପାରିବନି। ବିଧାୟକ ଯଦି ଚାହିଁବେ, ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି, କରିପାରିବନି। ମୋର କଥା ହେଉଛି ଜଣେ ପୋଲିସ ଅଧିକାରୀଙ୍କୁ ଯେଉଁଭଳି, ମୋର ଭାବୁଛି ଜଣେ ବିଧାୟକ ଏଇଭଳି ଭାଷା ବ୍ୟବହାର କରେ ମାନେ କ'ଣ ବୁଝୁଛୁ ଆମେ? ଦୁଇଟା ଜିନିଷ ଆ ଭିତରେ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ମେସେଜ ଯାଉଛି। ଏକ, ପୋଲିସ ଥାନାରେ ନିଯୁକ୍ତି ବଦଳି କାହାକୁ କେଉଁଠି କରାଯିବ ତାହା କ'ଣ ବିଧାୟକମାନେ ସ୍ଥିର କରୁଛନ୍ତି କି? ଦ୍ୱିତୀୟ କଥା ହେଉଛି ଡିଜିଙ୍କ କହି, ତାର ତ ଡିଜିପିଙ୍କର ଯେଉଁ ସମ୍ମାନ, ଡିଜିପିଟା ଆମେ ଭାବୁଛୁ କ'ଣ ଡିଜି ପାଖରେ ବିଧାୟକ ବସିକି କଥା କରିଦେବେ, ଏମିତି ଧମକ ଦେବା? ଡିଜିପି କିଛି ଅଭିଯୋଗ କରିପାରିବେ, ଏବଂ ଡିଜିପି କି ନିଶ୍ଚିତ ଭାବରେ ଜଣେ ବିଧାୟକ ଅଭିଯୋଗ କରିବ, ସେ ଅଭିଯୋଗ ନିଶ୍ଚୟ ଇନକ୍ୱାରି ହେବ।